ମତେ ପାଗଳ କରିଛୁ ତୁ। ସେ ଆଖିକି ଦେଖିକି ଖାଲି କୁଲୁ କୁଲୁ ହଉଥା। ନିଜେ ତ ପାଗଳ ହେଲୁଣି, ଆମ ସମସ୍ତଙ୍କୁ ମଧ୍ୟ ତୁ ପାଗଳ କରିସାରିଲୁଣି। ତୁ ବୁଝୁନୁ ଆଖିଟା ପୁରା ସେଇଭଳିଆ ଦେଖିଲେ ମାନେ ମନ ପୁରା ମୁଗ୍ଧ ହେଇଯାଉଛି। ଛାଡ ଆସିବା ପାଖକୁ ଆଉ ଗୋଟେ ବଢିଆ କଥାଟେ କହିବି। ପୁରା ତିନି ପାଞ୍ଜିରୁ ତୁ ଗଲୁଣି। କାହା ମୁଁ ନା କାଲି ଗୋଟେ ଝିଅକୁ ଦେଖା କରିବାକୁ ଯାଇଥିଲି। ହଁ ମୁଁ ଜାଣିଛି, ହେଲେ ତୁ ତ ଖାଲି ହାତରେ ଯାଇନଥିବୁ। ଗୋଟେ ଛୋଟିଆ ଗିଫ୍ଟ ନେଇକି ଯାଇଥିଲି। ହେଲେ ମୁଁ ଯେତିକି ଜାଣିଛି ତୁ ତୋ ସାଙ୍ଗରେ ଗୋଟେ ଗୋଲାପ ଫୁଲ ନେଇକି ଯାଇଥିଲୁ। ହଁ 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 ଫୁଲ ଫୁଲ ଫୁଲ। ତୁ କେମିତି ଜାଣିଲୁ? ଆରେ ମୁଁ ତ ଫାଷ୍ଟରୁ କହୁଛି ମୁଁ ଜାଣିଛି ବୋଲି। ଏଟା କେମିତି ସମ୍ଭବ? ଆଉ କଣ କଣ କରିଛୁ କହିବି? କହିଲୁ କହିଲୁ। ସେ ଯୋଉ ପାହାଡ ହଁ ଉପରେ ଯୋଉ ମନ୍ଦିର, ହଁ ସେଠି ଯୋଉ ଝରଣା, ହଁ ସେଠି କଣ କରୁଥିଲୁ? ହେଲେ ଗୋଟେ ଅଫସୋସ ମୋର ରହିଗଲା। କଣ? ସେ ଝିଅର ମୁହଁ ଟାକୁ ମୁଁ ଦେଖି ପାରିଲିନି। ସେ ଝିଅ ପୁରା ମୁହଁରେ ଗୋଟେ ମାସ୍କ ପିନ୍ଧିଥିଲା। ହେଲେ ମୁଁ ତ ଏଇଟା ସ୍ୱପ୍ନରେ ଦେଖିଥିଲି। ତୁ କେମିତି ଜାଣିଲୁ? କାଲି କୋଉଠି ଶୋଇଥିଲୁ? ତୋ ପାଖରେ। ସ୍ୱପ୍ନରେ ତୁ ଯୁଆଡେ ଯୁଆଡେ ଯାଉଛୁ ମୁଁ ସିଆଡେ ସିଆଡେ ଯାଉଛି। ମା କାହାର? ଛାଡ ମତେ ସ୍ୱପ୍ନରେ ତୁ ଏକୁଟିଆ ଛାଡୁନୁ। ବସ ବସ ବସ। ସେ ଯୋଉ ଗିଫ୍ଟ ନେଇଥିଲୁ ତା ଭିତରେ କଣ ଥିଲା? ଭାବ ସେ ଯୋଉ ମାସ୍କ ଟା ମୁହଁରେ ପିନ୍ଧି ନଥିଲା, ସେଇଟା ମୁଁ ଗିଫ୍ଟ ଦେଇଥିଲି। ପୁଅ କାହାର?